ଖେଳ ଓ ଖେଳାଳିଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ସବୁବେଳେ ରହିଆସିଛି। ତେବେ ଆଜି ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଏକ ସତ ଘଟଣା କହିବୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଦଳର ଅଧିନାୟକ ଥିବା ସମୟର କଥା। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେଇ ଖେଳାଳି ଜଣକ କିଏ। ଦର୍ଶକ ବନ୍ଧୁ, ସେଇ ଖେଳାଳି ଜଣକ ଆଉ କେହି ନୁହନ୍ତି, ସେଇ ଖେଳାଳି ଜଣକ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ସେ ବର୍ତ୍ତମାନ ଆହତ ସମସ୍ୟା ଯୋଗୁଁ ଟିମ୍ ଇଣ୍ଡିଆ ଠାରୁ ଦୂରରେ ରହିଛନ୍ତି। ଜାଡେଜାଙ୍କ ପତ୍ନୀ ଗୁଜୁରାଟ ନିର୍ବାଚନରେ ବିଜେପି ତରଫରୁ ଜାମନଗରର ପ୍ରାର୍ଥିନୀ ଅଟନ୍ତି। କ୍ରିକେଟରୁ ସମୟ ମିଳିଥିବା ଜାଡେଜାଙ୍କୁ ଆଜିକାଲି ନିଜ ପତ୍ନୀଙ୍କ ପାଇଁ ନିର୍ବାଚନ କ୍ୟାମ୍ପନ କରିଥିବାର ଦେଖାଯାଉଛି। ଜାଡେଜାଙ୍କ କହିବା ମୁତାବକ 2010ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ପ୍ରଥମ ଥର ସାକ୍ଷାତକାର ହୋଇଥିଲା। ସେହି ସମୟରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ଅହମ୍ମଦାବାଦ ମୋଟେରା ଷ୍ଟାଡିୟମରେ ଆୟୋଜିତ ଏକ ମ୍ୟାଚ୍ ସମୟରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜାଡେଜାଙ୍କର ସାକ୍ଷାତ କରାଇଥିଲେ। ସେହି ସମୟରେ ଜାଡେଜାଙ୍କ ବିଷୟରେ ଜାଣିବା ପରେ ମୋଦିଜୀ ତାଙ୍କ ପିଠିରେ ଥାପୁଡ଼ାଇ ଦେଇଥିଲେ। ଏହା ସହ ଧୋନିଙ୍କୁ ମଜାରେ କହିଥିଲେ କି ଜାଡେଜା ଆମ ନିଜ ପିଲା, ତାଙ୍କର ଧ୍ୟାନ ରଖିବ। ଏଭଳି ଏକ ମଜାଦାର ଘଟଣାର ଖୁଲାସା କରିଥିଲେ ଜାଡେଜା, ଯାହାକୁ ନେଇ ଏବେ ବେଶ ପସନ୍ଦ ହେଉଛି। ଆଉ ଜାଡେଜା ଆଜି ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ଲଗାତାର ଭଲ ପ୍ରଦର୍ଶନ କରି ସେ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ବଜାୟ ରଖିପାରିଛନ୍ତି। କିନ୍ତୁ ଆହତ ସମସ୍ୟା ଯୋଗୁଁ ଏବେ ତାଙ୍କୁ ଟିମ୍ରୁ ଦୂରରେ ରହିବାକୁ ପଡ଼ିଛି।